बहुत एक्साइटेड हूँ। ओडिया इंडस्ट्री में फर्स्ट मूवी है मेरी। स्टोरी के बारे में, इंटरेस्टिंग स्टोरी है, बहुत इंटरेस्टिंग है, पसंद आएंगे लोगों को। एज चार मेरी हीरोइंस है, उनमें से एक मेरी ड्रीम गर्ल है, तो जिसको मैं ढूंढता हूँ, जिसे जिसके बारे में ड्रीम करता हूँ। देख पाथे तीन जन अच्छा चार जन अच्छा एक्चुअली, बट से गोटे क्यारेक्टर मुझे जोटा कि भितर जन दिज जो बहुत कि चुपचाप क्यारेक्टर, बट मोर मुझे लाइक नॉट एक्जाक्टली नेगेटिव बट एंटी नेगेटिव कहले चले। तो आई थॉट बिकॉज मु मो पास्ट मूवीज़ टे चुपचाप क्यारेक्टर कर तो लेट्स ट्राए समथिंग न्यू, से मुझे एंटी नेगेटिवटा चूज कर। ମୋ ନାଁ କଳ୍ପନା, ଏଇ ମୁଭିରେ କରୁଛି ତୁମ ଡ୍ରିମ୍ ଗର୍ଲ। ସେଇଥିରେ ମୋ କ୍ୟାରେକ୍ଟର ଅଛି, ହିରୋଇନ୍ର କ୍ୟାରେକ୍ଟର ଅଛି। ତ ସ୍କ୍ରିପ୍ଟ ପଢ଼ିଛି ଯେତିକି, ବହୁତ ଭଲ ଲାଗିଛି କ୍ୟାରେକ୍ଟର, ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଦେବାକୁ। ହ୍ୟାଲୋ, ମୋ ନାଁ ହେଉଛି ପ୍ରିୟଙ୍କା। ଏବେ ଆମେ ଷ୍ଟାର୍ଟିଂ କରୁଛୁ ଆମର ଗୋଟେ ନୂଆ ଫିଲ୍ମ, ଯାହାରକି ମୁହୂର୍ତ୍ତ ଏବେ ହେଉଛି ତୁମ ଡ୍ରିମ୍ ଗର୍ଲ। ମୁହୂର୍ତ୍ତ ତ ଆମ ସରିଲାଣି, ଆଉ ବହୁତ ହି ବଢ଼ିଆ ହେଲା। ମୋତେ ସମସ୍ତଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ଯେଉଁମାନେ ନୂଆ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି, ସମସ୍ତ ସହିତ ମିଶିକି ବହୁତ ହିଁ ଭଲ ଲାଗିଲା। ମୋ ଷ୍ଟୋରି ଯେତେବେଳେ ଦେଖିଲି ଫାର୍ଷ୍ଟ, ମୁଁ ଚୁଜ୍ କଲି କି ମୋ ନେଗେଟିଭ ମୋତେ ପ୍ରିଫର କରିବ, ସେଥିପାଇଁ ମୁଁ ନେଗେଟିଭକୁ ହିଁ ଆସେପ୍ଟ କଲି। ଆଉ ତା'ପରେ ଗୋଟେ କଥା ହେଉଛି, ଫାର୍ଷ୍ଟ ହେବ ଦର୍ଶକମାନେ, ଫାର୍ଷ୍ଟ ମୁଁ ଫାର୍ଷ୍ଟ ନାୟକ, ସେକେଣ୍ଡରେ ଖଳନାୟକ, ବା ଦର୍ଶକମାନେ କେଉଁଟା ପସନ୍ଦ କରୁଛନ୍ତି ସେଇଟା ଦେଖିବା, ତା'ପରେ ଦର୍ଶକମାନେ ଯାହା କହିବେ ସେ ଅନୁସାରେ ଆଗକୁ ଯିବା। ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ପ୍ରଡ୍ୟୁସର ମଧ୍ୟଙ୍କୁ, ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ତାଙ୍କ ଚଳଚ୍ଚିତ୍ର କାମ କରିବା ପାଇଁ, ତୁ ମୋ ଡ୍ରିମ୍ ଗର୍ଲ। ତେବେ ଏହା କହିବି ନିହାତି ଟ୍ରେଣ୍ଡି ଟାଇଟଲ, ଯାହା ହଉ ରଜନୀ ସାର୍ ସହିତ ମୋର ଏହା ଦଶମ ଫିଲ୍ମ, ତେଣୁ ଆହୁରି ଖୁସି ଲାଗୁଛି ଯେ ରଜନୀ ସାର୍ ସହିତ ମୋର ଲଗାତାର 10 ଫିଲ୍ମ କଲିନି। ତେବେ ଏହା କହିବି ଯେ ଗୀତକୁ ଚେଷ୍ଟା କରିବି ମୋର ବେଷ୍ଟ ହେବା ପାଇଁ, ଆପଣମାନେ ଯେଉଁ ଆଶା ଓ ଭରସା ରଖିଛନ୍ତି ନିହାତି ଏ ଗୀତ ମାଧ୍ୟମରେ ପାଇବେ। ଆକ୍ଚୁଲି ମୁଁ ଏ ଫିଲ୍ମରେ ଆଇଟମ୍ ସଙ୍ଗ କରୁଛି, ପ୍ରଡ୍ୟୁସର ଡିରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ମୋତେ ଏହି ସିନେମାରେ ଚୁଜ୍ କରିଛନ୍ତି ଆଇଟମ୍ ପାଇଁ। ସମସ୍ତେ ତ ମୋତେ ଜାଣିଥିବେ, ମୋ ବିଷୟରେ ମୁଁ ଆଉ କ'ଣ ଅଧିକ କହିବି। ତ ସିନେମା ରିଲିଜ୍ ହେଲା ପରେ ସମସ୍ତେ ଆସିବେ ହଲ୍କୁ ଦେଖିବା ପାଇଁ। ଆଉ ଆଗକୁ ଦର୍ଶକଙ୍କୁ ନମସ୍କାର ଦେବି, ମୋ ନାଁ ହେଉଛି ପି ପ୍ରଭାକର, ଏଇଟା ହେଉଛି ସେକେଣ୍ଡ ମୁଭି, ଏ ନାଁ ହେଉଛି ତୁ ମୋ ଡ୍ରିମ୍ ଗର୍ଲ। ଏଥିରେ ବୈଦ୍ୟନାଥ ଦାସ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ଆଉ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, ବହୁତ ଦର୍ଶକଙ୍କୁ ଭଲ ଲାଗିବ। ଆଉ ରଜନ ସାର୍ ଏହାର ସ୍କ୍ରିପ୍ଟରେ ଅଛନ୍ତି, ବହୁତ ସୁନ୍ଦର କାହାଣୀଟିଏ। ଆଉ ତିନୋଟି ହିରୋଇନ୍ ଆସୁଛନ୍ତି ହିରୋ ସାମ୍ନାଙ୍କୁ, କିନ୍ତୁ ସେ ସକ୍ସେସ୍ ହେଉନାହାନ୍ତି। ଚତୁର୍ଥ ଯିଏ ଯିଏ ଡ୍ରିମ୍ରେ ଅଛି ସିଏ ହିଁ ହିରୋକୁ। ଆମର ପ୍ଲାନିଂ ଚାରିଟା ପାଇଁ ରହିଛି, ପ୍ରତି ମାସରେ ଗୋଟେ ଲେଖା ମୁହୂର୍ତ୍ତ, କେମିତି ଦୁଇ ମାସ ଭିତରେ କମ୍ପ୍ଲିଟ୍ କରିବୁ ତା'ର ବି ପ୍ରପୋଜାଲ୍ ବନେଇଛୁ। ଆମର ଚେଷ୍ଟା ରହିଛି ଭିନ୍ନ ଭିନ୍ନ କାହାଣୀ ନେଇ, ଭିନ୍ନ ଭିନ୍ନ ପରିକଳ୍ପନା କରି, ଭିନ୍ନ ଭିନ୍ନ ଷ୍ଟେଜ୍ରେ ଭିନ୍ନ ଭିନ୍ନ ମୁଭି ଦେବା ପାଇଁ। ଆମର ସମସ୍ତଙ୍କର ସହଯୋଗ ରହିଲେ ଆମେମାନେ ନିଶ୍ଚିନ୍ତ ଆଗକୁ ଯିବୁ ବୋଲି ଭାବୁଛୁ।